ପରିବେଶ ମହାଲଢ଼େଇ ପାଇଁ ବିଜେପିର ବଡ଼ ପ୍ରସ୍ତୁତି। ଦିଲ୍ଲୀରେ ବିଭିନ୍ନ ରାଜ୍ୟ ପ୍ରଭାରୀଙ୍କ ବୈଠକରେ ଚୂଡ଼ାନ୍ତ ହେଲା ରଣନୀତି। ପିଏମ୍ଙ୍କ ଅବ୍ କି ବାର୍ 400 ପାର ଲକ୍ଷ୍ୟକୁ ସେଫାଲୋଜିଷ୍ଟଙ୍କ ମୋହର। ମୋଦିଙ୍କ ହ୍ୟାଟ୍ରିକ୍କୁ କେମିତି ରୋକିବେ ଇଣ୍ଡି ଆଲାଏନ୍ସର ଧୁରନ୍ଧର। 24 ମେ ଫିର ଏକ ବାର ଫିର ଏକ ବାର 24 ନିର୍ବାଚନରେ ଏନ୍ଡିଏର 400 ପାର ନେଇ ପିଏମ୍ ରଖିଥିବା ଲକ୍ଷ୍ୟ ହାସଲ ଦିଗରେ ବିଜେପି ପ୍ରସ୍ତୁତ କରିଛି ରଣନୀତି। ଏନେଇ ଦିଲ୍ଲୀରେ ଦଳର ବିଭିନ୍ନ ରାଜ୍ୟ ପ୍ରଭାରୀ ଓ ସହପ୍ରଭାରୀଙ୍କୁ ନେଇ ହୋଇଛି ମାନସ ମନ୍ଥନ। ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ସବୁ ପ୍ରଭାରୀ ଓ ସହପ୍ରଭାରୀଙ୍କୁ ଦେଇଛନ୍ତି ବିଜୟ ମନ୍ତ୍ର। ଏହା ଭିତରେ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଜନମତ ସର୍ଭେରେ ଏନ୍ଡିଏର 400 ପାର ଲକ୍ଷ୍ୟ ପୂରଣ ନେଇ ମିଳିଛି ସ୍ପଷ୍ଟ ସଙ୍କେତ। ମୋଦି ସରକାରଙ୍କ ସପକ୍ଷରେ ଦେଶରେ ରହିଛି ଅନୁକୂଳ ବାତାବରଣ, ତେଣୁ ଏ ଲକ୍ଷ୍ୟ ପୂରଣ ହେବା ନିଶ୍ଚିତ ବୋଲି ଦାବିର ସହ କହିଛନ୍ତି ଦେଶର ଜଣାଶୁଣା ସେଫାଲୋଜିଷ୍ଟ ପ୍ରଦୀପ ଭଣ୍ଡାରୀ। कोई भी ऐसा राज्य नहीं है जहां से नरेंद्र मोदी का ग्राफ बहुत कम हो रहा है, पर कई ऐसे राज्य हैं जहां से उनका ग्राफ बढ़ सकता है। 11 राज्य हैं जहां पे उनकी सीट्स बढ़ सकती है, 15 से ज्यादा राज्य हैं जहां पे उनकी सीट्स पिछली बार जैसी स्टैटिक रह सकती है। तो अभी आप देखेंगे प्राइम मिनिस्टर नरेंद्र मोदी एक एक सीट के लिए लड़ रहे हैं, एक एक सीट के लिए अलायंसेस कर रहे हैं। सो एनडीए डेफिनेटली 2024 में बहुत मजबूत स्थिति के अंदर दिख रही है 2019 के कंपैरिजन में। ଆସନ୍ତା ମାର୍ଚ୍ଚ 13 ତାରିଖ ପରେ ନିର୍ବାଚନ ତାରିଖ ଘୋଷଣା ସମ୍ଭାବନା ଥିବାରୁ ସବୁ ରାଜ୍ୟରେ ସାଂଗଠନିକ ସ୍ଥିତି ମଜବୁତ କରିବାକୁ ପ୍ରଭାରୀ ଓ ସହପ୍ରଭାରୀଙ୍କୁ ପରାମର୍ଶ ଦେଇଛନ୍ତି ନଡ୍ଡା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ବସିଥିବା ବୈଠକରେ ବିଜେପିର ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ଓଡ଼ିଶାରେ ଦଳର ସ୍ଥିତି ନେଇ ଅଧ୍ୟକ୍ଷଙ୍କୁ ଦେଇଛନ୍ତି ରିପୋର୍ଟ। ବିଜେପି ଓଡ଼ିଶାରେ ପୂର୍ବାପେକ୍ଷା ଅଧିକ ଲୋକସଭା ଆସନ ଜିତିବା ସହ ଦଳର ଭୋଟ୍ ହାର 40% ପାର କରିବ ବୋଲି ବିଭିନ୍ନ ଜନମତ ସର୍ଭେ ଆକଳନ କରିଛନ୍ତି। ଓଡ଼ିଶାରେ ମୋଦିଙ୍କର ପ୍ରବଳ ଲୋକପ୍ରିୟତା ରହିଛି, ଯାହାକି ବିରୋଧୀଙ୍କ ଉପରେ ଭାରି ପଡ଼ିବ ବୋଲି କହିଛନ୍ତି ଜନ୍ କି ବାତ୍ର ପ୍ରତିଷ୍ଠାତା ପ୍ରଦୀପ ଭଣ୍ଡାରୀ। जब मैं गंजम के अंदर मेरी टीम के साथ ट्रैवल कर रहा था, वो बैस्टियन है भारतीय बीजेडी का, वहां पे मुझे यूथ, महिला, पुरुष सब अक्रॉस कह रहे हैं कि प्राइम मिनिस्टर नरेंद्र मोदी को हम प्रधानमंत्री देखना चाहते हैं। इसके साथ में अगर वेस्टर्न उड़ीसा में आप चले जाइए, संबलपुर और इन सब इलाके में, वहां आप देख रहे हैं कि बीजेपी का ही गढ़ मजबूत है। सो अगर ओवरऑल मैं देखूंगा कि जो स्विंग एरियाज हैं वो ज्यादा बीजेपी की तरफ टिल्ट होने के चांसेस हैं, और जो बीजेडी के स्ट्रांग एरियाज हैं वहां पे प्राइम मिनिस्टर नरेंद्र मोदी का जन समर्थन बढ़ रहा है। ସେଫାଲୋଜିଷ୍ଟଙ୍କ ଆକଳନ କହୁଛି ଏଥର ମୋଦି ଲହର ନୁହେଁ, ଦେଶରେ ଦେଖିବାକୁ ମିଳିବ ମୋଦି ସୁନାମି, ଯାହା ବିରୋଧୀ ପକ୍ଷଙ୍କ ସତ୍ତା ହଜାଇ ଦେବ। ଏହା ଭିତରେ 29 ଫେବୃଆରୀରେ ବିଜେପି ତାର ପ୍ରଥମ 100 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିବା ନେଇ ଜାତୀୟ ଗଣମାଧ୍ୟମରେ ହେଉଛି ଚର୍ଚ୍ଚା। ଏଭଳି ସ୍ଥିତିରେ ମୋଦି ସୁନାମିକୁ କେମିତି ରୋକିବେ ଇଣ୍ଡିଆ ଆଲାଏନ୍ସର ଧୁରନ୍ଧର। ନୂଆଦିଲ୍ଲୀରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।